ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏ ସମ୍ପୂର୍ଣ୍ଣ ବିଶ୍ୱ ଆଧାର ଗୋଟିଏ ଉର୍ଜା ଅଟେ। ଏହି ଉର୍ଜା ବା ଏନର୍ଜି ଉତ୍ତର ଓ ଦକ୍ଷିଣ ଧ୍ରୁବରେ ସ୍ଥିର ରହି ଚୁମ୍ବକୀୟ ଲହରୀ ରୂପରେ ଏହା ଉତ୍ତରରୁ ଦକ୍ଷିଣକୁ ସର୍ବଦା ପ୍ରବାହିତ ହୋଇଥାଏ। ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରରେ ଦଶ ଦିଗ, ପଞ୍ଚଭୂତ ଓ ପୃଥିବୀର ଚୁମ୍ବକୀୟ ଧାରା ଉପରେ ଆଧାରିତ ଏହି ବାସ୍ତୁଶାସ୍ତ୍ର ହେଉଛି ଗୋଟିଏ ମହାବିଜ୍ଞାନ। ଏହାକୁ ଆମର ପୁରୁଣା କାଳରୁ ଆମର ପୂର୍ବଜମାନେ, ଆମର ମୁନି ଋଷିମାନେ, ଦିବ୍ୟ ଦ୍ରଷ୍ଟା ଏବଂ ଜ୍ଞାନୀ ପଣ୍ଡିତମାନେ ଏ କଥାକୁ ସେମାନେ ତାଙ୍କର ଅନ୍ତଚେତନାରେ ଅନୁଭବ କରିଥିଲେ। ଆଉ ଯେଉଁ କଥାକୁ ଅନୁଭବ କରିଥିଲେ ସେମାନେ ତାହାକୁ ଗ୍ରନ୍ଥ ଆକାରରେ ଲେଖି ଯାଇଛନ୍ତି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମଣିଷର ବାସଗୃହ ନିହାତି ଆବଶ୍ୟକ। ଏହା ଗୋଟିଏ ମୌଳିକ ଆବଶ୍ୟକତା। ଯେମିତି ଖାଦ୍ୟ ବସ୍ତ୍ର ଆପଣଙ୍କର ନିହାତି ଦରକାର, ବାସଗୃହଟି ଆପଣଙ୍କର ଆଶ୍ରୟ ନେବା ପାଇଁ ନିହାତି ଦରକାର। ହେଉଥିଲା କ'ଣ ନା, ପୁରୁଣା କାଳରେ ପୈତୃକ ଜାଗାରେ ଲୋକମାନେ ରହୁଥିଲେ ଗୋଟିଏ ଜାଗାରେ। ଏବେ ବିଭିନ୍ନ ପ୍ରକାର କର୍ମବୃତ୍ତି ଏବଂ ଆଧୁନିକ ଯୁଗରେ ଆଜିକାଲି ଲୋକମାନେ ବାହାରେ ଜାଗା କିଣୁଛନ୍ତି, ଘର କରୁଛନ୍ତି। ତେବେ ଆପଣ ଜାଗା କିଣିବା ପୂର୍ବରୁ ବା ଆପଣ ଯଦି ବି ପୁରୁଣା ଜାଗାରେ, ଆପଣଙ୍କ ପୈତୃକ ଜାଗାରେ ଆପଣ ରହିଛନ୍ତି, କେବେ ଚିନ୍ତା କରିଛନ୍ତି କି ଆପଣଙ୍କର ଯେଉଁ ଘରର ଚକଡ଼ା, ଯାହାକୁ ଆମେ କହୁଛେ ଘରର ଚକଡ଼ା ବୋଲିକି କହୁ, ସେଇ ଘର ପ୍ଲଟ୍ରେ ଆପଣଙ୍କର କିଛି ଦୋଷ ନାହିଁ ତ? ଆପଣ ଯେଉଁ ଭୂମିଟିକୁ କିଣିବାକୁ ଯାଉଛନ୍ତି, ଯେଉଁ ଜମିଟିକୁ କିଣିବାକୁ ଯାଉଛନ୍ତି, ସେଇ ମାଟିରେ କିଛି ଦୋଷ ନାହିଁ ତ? ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ବିବାଦୀୟ ଭୂମିଟିଏ କିଣୁଛନ୍ତି, ଗୋଟିଏ ନିସନ୍ତାନ ଜମିଟିକୁ ଆପଣ କିଣୁଛନ୍ତି, ମଠ ମନ୍ଦିରର ଜମି, ଶ୍ମଶାନ ଭୂମି, ନିକଟସ୍ଥ ଜମି ବା ଶ୍ମଶାନ ଭୂମିକୁ ଆପଣ କିଣୁଛନ୍ତି, ତା ଦେହରେ ଘର କରିକି ରହିଛନ୍ତି, ତାହା ହୁଏତ ଭବିଷ୍ୟତରେ ଏହାର ଯେଉଁ ଅଦୃଶ୍ୟ ଶକ୍ତି ରହିଛି ତାହା ଆପଣଙ୍କର ସୁଖ ଶାନ୍ତି ଏବଂ ସମୃଦ୍ଧିକୁ ପ୍ରଭାବିତ କରିପାରେ। ଏହା ଆପଣଙ୍କର ହୁଏତ କିଛି ଅନିଷ୍ଟ କରିପାରେ। ଯେଉଁଗୁଡ଼ିକ ଦୃଶ୍ୟମାନ ହେଉଛି ତାହା ବାସ୍ତୁବିତ୍ମାନେ ଆପଣମାନଙ୍କୁ ନିର୍ମାଣ ସମ୍ବନ୍ଧରେ ଦୋଷ ତ୍ରୁଟି ଦେଖାଇଦେବେ। ସେମାନେ କହିଦେବେ ଆପଣଙ୍କର ସିଡ଼ି ଘରଟା ଏଇଠି ଭୁଲ ହେଇଛି, ଆପଣଙ୍କର କିଚେନ୍ ରୁମ୍ ଠିକ୍ ଜାଗାରେ ରଖିନାହାନ୍ତି, ଆପଣଙ୍କର ଡାଇନିଂ ହଲ୍ଟି ଠିକ୍ ଜାଗାରେ ନାହିଁ, ଆପଣଙ୍କର ବେଡ଼ରୁମ୍ ଠିକ୍ ନାହିଁ। ଏମିତି ନାନାଦି କଥା ହୁଏତ ଆମେ ଦେଖାଇ ଦେଇପାରିବା। କାହିଁକି ନା, ଆପଣଙ୍କର ନିର୍ମାଣରେ, କନଷ୍ଟ୍ରକ୍ସନରେ ଯେଉଁ ସବୁ ବାସ୍ତୁଶାସ୍ତ୍ରର ନିୟମ ଉଲ୍ଲଂଘନ ହେଇଛି ସେ କଥା ତ ଆମକୁ ଦେଖାଯାଉଛି, ଦୃଶ୍ୟମାନ ହେଉଛି। ଆଉ ଗୋଟେ ଗୋଟେ କଥା ଥାଏ ଯେଉଁଟା ଇନଭିଜିବୁଲ, ଯେଉଁଟା ଆଖିକି ଦେଖାଯାଏ ନାହିଁ, ମାଟିର ଦୋଷ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ମାଟିର ଦୋଷ। ଏଇ ସ୍ଥାନଟି କେତେ ଦୂର ବାସ ଉପଯୋଗୀ ପ୍ରଥମେ ତାକୁ ପରୀକ୍ଷା କରିଛନ୍ତି କି? ଯଦି ଦୋଷ ଅଛି ଏହାକୁ ପ୍ରାକୃତିକ ଉପାୟରେ ଆପଣ ସଜାଡ଼ି ନିଅନ୍ତୁ। ମାଟିର ସ୍ୱାଦକୁ ଜାଣନ୍ତୁ, ମାଟିର ବର୍ଣ୍ଣକୁ ଜାଣନ୍ତୁ, ମାଟିର ଗନ୍ଧକୁ ଜାଣନ୍ତୁ। ଏଇ ମାଟି ବା ଭୂମିର ଯଦି କିଛି ଦୋଷ ରହିଛି ତାହେଲେ ତାକୁ ଶୁଦ୍ଧିକରଣ କରନ୍ତୁ, ତେବେ ଏଇ ମାଟି ଆପଣଙ୍କ ପାଇଁ ବାସୋପଯୋଗୀ ହୋଇପାରିବ। ଧନ ଜନ ବଂଶବୃଦ୍ଧିରେ ଏହା ସହାୟକ ହୋଇପାରିବ ଏବଂ ଆପଣଙ୍କୁ ସୁଖ ସମ୍ପଦା ଓ ଶାନ୍ତି ବୈଭବତା ପ୍ରାପ୍ତ ହୋଇପାରିବ। ତେବେ ମାଟି, କୌଣସି ଜାଗାର ମାଟି ଖରାପ ନୁହେଁ, ମାଟିକି ମା ବୋଲି ଆମେ ମାନୁ। ଏଇ ପଞ୍ଚଭୂତରେ ମାଟି ହେଉଛି ଗୋଟିଏ ତତ୍ତ୍ୱ। ଏଇ ପଞ୍ଚଭୂତକୁ ସମଗ୍ର ପଞ୍ଚଭୂତକୁ
ଆମେ ମଣିଷ ଜାତି ହିଁ ଖରାପ କରୁ, ଆମେ ହିଁ ତାକୁ ବାଛ ବିଚାର କରିଦେଉ। ଏଇଟା ଶ୍ମଶାନ ଭୂମିର ମାଟି, ଏଇଟା ହେଉଛି ମଠ ମନ୍ଦିର ଆପଣଙ୍କର ଯାହା ବି କୁହନ୍ତୁ ପବିତ୍ର ସ୍ଥାନ, ଏଇଟା ହେଉଛି ଅପବିତ୍ର ସ୍ଥାନ, କେଉଁଠି ପୁତି ଦୁର୍ଗନ୍ଧମୟ ସ୍ଥାନ, ଡ୍ରେନ ନଳା ଆମେ ଆମେ ତ ମଣିଷ ତିଆରି କରିଛେ, ଆମେ ବି ତ ଭଲ ଧାର୍ମିକ ଜାଗା ପରିବେଶ ସୃଷ୍ଟି କରିଛେ, ଆମେ ବି ତ ମଶାଣୀ ଭୂମି। ଏ ସମସ୍ତ ପଞ୍ଚଭୂତକୁ ଆମେ ମଣିଷମାନେ ହିଁ ତ ଖରାପ କରୁଛେ। ତେବେ ସେ ଯାହା ହେଉନା କାହିଁକି, ଆପଣ ଯେଉଁ ପ୍ଲଟରେ ଘର କରିଛନ୍ତି ସେଇ ପ୍ଲଟର ଆକାର ତାର ପ୍ରକାର ଅନୁସାରେ ଶୁଭ ଅଶୁଭର ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ, ଏ କଥା ମଧ୍ୟ ଜାଣନ୍ତୁ। ଏକରେ ତ ଆପଣ ଜାଣିଲେ ମାଟିରେ ଦୋଷ ଥାଏ, ସେ ମାଟିର ଦୋଷକୁ ଜାଣିବା ପାଇଁ ଅଭିଜ୍ଞ ବାସ୍ତୁଶାସ୍ତ୍ର ସମ୍ପର୍କରେ ଯେଉଁମାନେ ଜାଣିଛନ୍ତି, ଅଭିଜ୍ଞ ଲୋକ ଯେଉଁମାନେ ମାଟି ପରୀକ୍ଷା କରନ୍ତି, ସେମାନେ ଜାଣିପାରନ୍ତି ଯେ ଦଶ ଦିଗରୁ ପ୍ରବାହିତ ଉର୍ଜା ଏବଂ ସେଇ ମାଟିରେ ଥିବା ଅନ୍ତର୍ନିହିତ ଯେଉଁ ଦୋଷାଦୋଷ ଏ ସମ୍ପର୍କରେ ଖୁବ୍ କ୍ୱଚିତ୍ ବାସ୍ତୁବିତ୍ମାନେ ଜାଣିପାରନ୍ତି। ସେଇ ଅଭିଜ୍ଞ ବାସ୍ତୁବିତ୍ମାନଙ୍କର ପରାମର୍ଶ ନେଇ ତାକୁ ସଜାଡ଼ି ଦେବାର ବ୍ୟବସ୍ଥା କରନ୍ତୁ। ଆପଣ ଯେଉଁ ପ୍ଲଟରେ ଘର କରିଛନ୍ତି ତାର ଜିଓମେଟ୍ରିକ୍ ସେପ୍କୁ ଦେଖନ୍ତୁ, ତାର ଆକାର ପ୍ରକାରକୁ ଲକ୍ଷ୍ୟ କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଅଶୁଭର ପ୍ରଭାବ ଆମେ ତା ଦେହରେ ମଧ୍ୟ ଦେଖିବାକୁ ପାଇଥାଉ। ବିଶେଷ କରି ଆମେ ଯଦି ଦେଖିବା ଅନେକ ପ୍ରକାରର ଭୂମି ରହିଛି, ଯେଉଁଟା ଆମର ଜିଓମେଟ୍ରିକ୍ ସେପ୍ ବୋଲି ଆମେ କହୁଛେ, ବ୍ୟଞ୍ଜନ ଭୂମି ରହିଛି, ଚକ୍ରାକାର ଭୂମି ରହିଛି, ବିଷମ ଭୂମି, ବୃହନ୍ମୁଖ ଭୂମି, ପ୍ରଣବ ଭୂମି, ଶକଟାକାର ଭୂମି, ମରଜ ଭୂମି, ଭଦ୍ରାସନ ଭୂମି, ଆପଣଙ୍କର ଇତିକ୍ଷେତ୍ର ଭୂମି, ଦଣ୍ଡ ଭୂମି, ଧନୁ ଆକୃତି, କୁର୍ମରୂପୀ ଇତ୍ୟାଦି ଅନେକ ପ୍ରକାରର ଭୂମି ରୂପ ରହିଛି। ତେଣୁ ଏଇ ଭିତରୁ ଆପଣ କେଉଁ ଭୂମିରେ ଘର କରିକି ରହିଛନ୍ତି, ବା ଆପଣ ଯେଉଁ ଜାଗା କିଣିବାକୁ ଯାଉଛନ୍ତି ଆପଣ କେଉଁ ପ୍ରକାରର ଭୂମିଟିକୁ କିଣିବାକୁ ଯାଉଛନ୍ତି, ଏବଂ ତାର ଯେଉଁ ଜିଓମେଟ୍ରିକ୍ ସେପ୍, ତାର ଯେଉଁ ଆକାର ପ୍ରକାର, ଏହାକୁ ଆପଣ କିଭଳି ବିନା ପଇସାରେ ଆପଣ ଏହାକୁ କିଭଳି ଭାବରେ ଠିକ୍ ସେପ୍କୁ ଆପଣ ଆଣିପାରିବେ, ସଜାଡ଼ି ପାରିବେ, ଏବଂ ତା ଉପରେ ଆପଣ ଗୃହ ନିର୍ମାଣ କରିପାରିବେ, ଏବଂ ସେ ମାଟିରେ ଥିବା ଯେଉଁ ଦୋଷାଦୋଷ ରହିଛି ଏହାକୁ ଆପଣ କିଭଳି ଜାଣିବେ, ଏବଂ ଭୂମିର ଶୁଦ୍ଧିକରଣ କରି ଆପଣ ସେଇ ପ୍ଲଟରେ ଘର କରି ଆପଣ ରହିବେ ଏବଂ ଗୋଟିଏ ସୁଖ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବେ। ଏ ସମ୍ପର୍କରେ ଆପଣମାନେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ ଆପଣ କହିଲେ ମୁଁ ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ହୁଏତ ନେଇ ଆସିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରାଚୀନ ଭାରତୀୟ ବାସ୍ତୁଶାସ୍ତ୍ରର କଥାଗୁଡ଼ିକ, ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହାର ରହିଛି ବୋଲି ମୁଁ ଅନୁଭବ କରେ। ତେଣୁ ଆପଣମାନେ କ'ଣ ଭାବୁଛନ୍ତି? ଯଦି ଆପଣମାନେ ଏ ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋତେ ଆପଣ କମେଣ୍ଟସ୍ କରନ୍ତୁ, ମୁଁ ନେଇ ଆସିବି ଏଇଭଳି ଅତ୍ୟନ୍ତ ପ୍ରାଚୀନ ବିରଳ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ଉପାଦେୟ ତଥ୍ୟଗୁଡ଼ିକୁ। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜ୍। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ମୁଁ ଜ୍ୟୋତିର୍ବିତ୍ ସୁଧୀର, ନମସ୍କାର।